ଓଟିଇଟି ପିଲା ଦେଲେ ଫର୍ମ 500 ଇଲୋ ବୋପା। ହଉ ପକାନ୍ତୁ, ମୋ ହାତରୁ ଯାଉଛି ନା କଣ? ପିଲା ଫର୍ମ ପକେଇଲେ 500 ଟଙ୍କା ଲେଖା। ଏବେ ହବ କଣ? ଏବେ ପିଲାଙ୍କୁ କହିବା ଓଟିଇଟି ଯୋଉମାନଙ୍କର କୋଶ୍ଚିନ୍ ଭୁଲ ଅଛି ସେମାନେ ଆଉ 500 ଟଙ୍କା ଲେଖା ଦେଇ ଚେକ୍ କରନ୍ତୁ। ଟିକେ ଧ୍ୟାନ ଦେବେ। ଆମରି ମାନଙ୍କ ଭିତରୁ ଏ ସିଚୁଏସନ ଆମେ ଦେଖିକି ଆଇଛେ। ପ୍ରଥମେ ଆମେ ଏଣ୍ଟ୍ରାନ୍ସ ଦେଲେ, ଏଣ୍ଟ୍ରାନ୍ସ ଦେଲା ପରେ ଆମେ ଛାଣି ହେଇକି ଆସିଲେ। ତାପରେ ସିଟି ପଢିବା, ସିଟି ପଢିଲା ପରେ ଆମର ବୋଧେ 2 ବର୍ଷ ଭିତରେ ଏଇଟା କିଣ ସେଇଟା କିଣ ପ୍ରୋଜେକ୍ଟ କର, ଏମିତି ହବନି, ବେଲୁନ ଆଣିଲେ ହବନି, ତମେ ମାନେ ଯୋଉଟା ୱାର୍କିଂ ମଡେଲ କର, ତା ପିଛା ପଇସା ଖର୍ଚ୍ଚ କର। ଓଟିଇଟି ଫର୍ମ ପକେଇଛେ ଆମେ 500 ଟଙ୍କା ଲେଖା ଜଣେକା ଦେଇଛେ। ତ ଆମଠୁ ସରକାର 5 ବର୍ଷ ବହୁତ ପଇସା ନେଲେଣି। ପଇସା ତ ଛାଡ଼, ଆମ ସମୟ ନେଇଗଲେଣି। ମଣିଷ ଜୀବନ ମହତ୍ୱପୂର୍ଣ୍ଣ ସବୁଠୁ ହେଉଛି ସମୟ। ସେ ସମୟ ସେମାନେ ଆମକୁ ଫେରେଇ ପାରିବେନି। ଖାଲି ଆଶା ଦଉଛନ୍ତି ଯେ ଓଟିଇଟି କରିଦିଅ ଚାକିରି ପାଇଯିବ, ଫର୍ମ ପକେଇ ଦିଅ ଚାକିରି ପାଇଯିବ। ଯେତେବେଳେ ମୁଁ ସିଟି କଲି ଘରେ ମତେ କହିଲେ ଯାହା ହଉ ମୋ ପୁଅଟା ଗୋଟେ ଟିଚର ହବ, ଏ ଖୁସିର କଥା। କିନ୍ତୁ ମୁଁ ଏବେ ତ କହୁଛି ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ସବୁ ହୁଅ, ଶିକ୍ଷକ ହୁଅନି। ଶିକ୍ଷକ ହେଲେ ବହୁତ କଷ୍ଟରେ ରହିବ ତମେ। ଆରେ ଏମାନେ ତ ଆଶା ଦେଇକି ତମକୁ ନିଯୁକ୍ତି ଦେବେନି, ତମ ଶିକ୍ଷକ ହବ କଣ? ତ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯାହା ପଇସା ନେଲେ ନିଅ। ଆରେ ଆମରି ପଇସା ଆମ ପିଛା ଖର୍ଚ୍ଚ କରିବ, ଆମେ ଅପେକ୍ଷା କରିପାରିବୁ, କିନ୍ତୁ ଆମ ସମୟଟା ଆମକୁ ଫେରେଇ ଦିଅ। ନହେଲେ ଆମକୁ ନିଯୁକ୍ତି ଦିଅ। ନବୀନ ବାବୁ ଆମକୁ ନିଯୁକ୍ତି ଦିଅ। ଦବାକୁ ତମେ ବାଧ୍ୟ। ଯଦି ଦେଇପାରିବ ନାହିଁ ତେବେ କଣ ପାଇଁକି ସିଟି ବାହାର କରୁଛ? ପ୍ରତିବର୍ଷ ଆମ ମନରେ କଣ ପାଇଁ ଆଶା ସଞ୍ଚାର କରୁଛ? ନବୀନ ବାବୁ ତମେ ଧୋକାଦାରୀ ବନ୍ଦ କର। କେତେ ଦିନ ଏମିତି ଧୋକା ଦବ? ତମେ କଣ ଭାବୁଛ ଶିକ୍ଷାକୁ ସମ୍ପୂର୍ଣ୍ଣ ମାରିଦେଲେ ଆଉ କେହି ପ୍ରଶ୍ନ ଉଠେଇବେନି? ପ୍ରତି ଜିଲ୍ଲା ପ୍ରତି ଗ୍ରାମରେ ପ୍ରଶ୍ନ ଉଠିବ, ଆଉ ଗ୍ରାମ ପଞ୍ଚାୟତରେ ଭୋଟ ହେଇ ଆପଣ ସବୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ନବୀନ ବାବୁ ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ଆଶା କରୁଛି। ମୁଁ ଜାଣିଛି ଆପଣ ଥ୍ୟାଙ୍କ ୟୁ କହିବେନି, ଫିର ବି ମୁଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଥ୍ୟାଙ୍କ ୟୁ।